समस्तंकु शुभ दिन। कंप्यूटर शिक्षा को सहयोग करिछंती। तुमे जहाँ शिखिबो ताहा ओपन ऑफिस सॉफ्टवेयर अटे। एही सॉफ्टवेयर द्वारा तुमे कंप्यूटर रे तुमर काम गुड़ी को सहज करिपरिबो। तुमे सॉफ्टवेयर कौन जानिछ कि? सॉफ्टवेयर गोटिए प्रोग्राम अटे जहाँ द्वारा तुमे तुमर कंप्यूटर रे काम करि परिथाओ। आमे समस्त सॉफ्टवेयर को दुईटी भागरे भाग करि परिबा। सिस्टम सॉफ्टवेयर एहा गोटिए सॉफ्टवेयर अटे जहाँ को कंप्यूटर व्यवहार करथिबा लोक किंबा प्रोग्रामर कंप्यूटर रो विंडोज रे काम करथिबा समय रे तयारी करिथांती। एप्लीकेशन सॉफ्टवेयर निजर दैनिक आवश्यक पई कंप्यूटर व्यवहार करथिबा लोक किंबा प्रोग्रामर जेउ सॉफ्टवेयर गुडी को कंप्यूटर रे इंस्टॉल करिथांती ताहा को एप्लीकेशन सॉफ्टवेयर कहा जाए। किंबा आमे कही परिबा जे सॉफ्टवेयर गोटिए एमिति प्रोग्राम जहाँ को आमे छुई पारि नथाउ, केवल आमे प्रोग्राम को देखि पारि थाउ एवं एहार व्यवहार करि पारि थाउ। openoffice.org कौन तुमे जानिछ कि? ओपन ऑफिस गोटिए सॉफ्टवेयर जहाँ को तुमे कौनसी कंप्यूटर रे व्यवहार करि परिबो। जेहेतु एहा मागणा अटे तेणु तुमको एथिपाई किसी भी मूल्य देवाक हेबनी कि किणवापाई हेबना एवं यह तुमे संपूर्ण मागणारे इंटरनेट रु डाउनलोड करि परिबो। ओपन ऑफिस सॉफ्टवेयर को आपाची फाउंडेशन द्वारा तयारी करा जायछि। एबे तुमे निश्चय जानियापाई चाहुथिबो ओपन ऑफिस कौन पाई व्यवहार करा जाए। तुमे तुमर कंप्यूटर रे काम करिया पाई जेपरी डॉक्यूमेंट तैयारी करिबा, प्रेजेंटेशन किंबा प्रोजेक्ट गुड़ी को तैयारी करिबा, किंबा स्कूल किंबा ऑफिस रो डाटा गुड़ी को रखिबा इत्यादि पाई ओपन ऑफिस को व्यवहार करि पारिबो। ओपन ऑफिस ठीक एमएस ऑफिस भली अटे। एमएस ऑफिस रो विभाग गुड़िक कौन तुम्हें जानिछ कि? तुम्हें पूर्वरु जानिछ एमएस ऑफिस रो बहुत गुड़िए विभाग रही जेपरी एमएस वर्ड, एमएस पावर पॉइंट, एमएस एक्सेल इत्यादि। सहीपरी ओपन ऑफिस रे मध्य बहुत गुड़िए विभाग रही सेगुड़िक हैला टेक्स्ट डॉक्यूमेंट जहाँ को आमे राइटर कही थाउ एहा एमएस वर्ड भली अटे। प्रेजेंटेशन जहाँ को इम्प्रेस मध्यम कुहा जाए एहा एमएस पावर पॉइंट भली अटे। स्प्रेडशीट जहाँ को आमे कैल्क कही थाउ एहा एमएस एक्सेल भली अटे। एबे आसो आमे ओपन ऑफिस सिखिबा आरंभ करिबा। जाओ एबे तुमे तुमरो कंप्यूटर को ऑन करो। कही पारिबो कि लैपटॉप किंबा नोटबुक कंप्यूटर को ऑन करिबारो सठिक माध्यम कौन? जदि तुमे लैपटॉप किंबा नोटबुक कंप्यूटर व्यवहार करुछ तेबे बाम हातरे तल भाग को धर आउ डाहाण हातरे ऊपर भाग को ऊपर को उठाओ जेउपरी वीडियो रे देखा जाइछि। एबे एहा को पावर ऑन करिबा पई पावर बटन को देखो एवं एहा को गोटिए थर दबाओ आउ 5 सेकंड पई अपेक्षा करो। वीडियो रे देखा जाइथिबा भली तुमरो लैपटॉप ऑन हेबा आरंभ करिबो। गोटिए माउस एवं गोटिए टच पैड मध्य रे कौन पार्थक्य अच्छी तुम्हें कही पारिबो कि? आमे माउस को डेस्कटॉप कंप्यूटर सह एवं टच पैड को लैपटॉप किंबा नोटबुक कंप्यूटर सह व्यवहार करिथाउ। गोटिए माउस रे
केतोटी बटन थाए कही पारिबो कि गोटिए माउस रे तीनोटी बटन थाए आमे बाम बटन को फाइल किंबा फोल्डर को खोलिबा पई व्यवहार करू आमे डाहाण बटन को फाइल किंबा फोल्डर को सिलेक्ट करिबा पई व्यवहार करू तृतीय बटन अर्थात स्क्रॉल बटन एहा द्वारा आमे पेज को ऊपर को किंबा तल को करी परि थाउ माउस किंबा टच पैड को आमे काही की व्यवहार करू तुमे कही पारिबो कि आमे माउस किंबा टच पैड को आमर पॉइंटर को कंप्यूटर स्क्रीन रे गोटिए जागारो आउ गोटिए जागा को नेबा पाई व्यवहार करू आमे आजिरो क्लास रे कौन सिखिबू टेक्स्ट डॉक्यूमेंट किंबा राइटर कौन टेक्स्ट डॉक्यूमेंट किंबा राइटर रो फीचर गुड़ी को कौन एमएस ऑफिस वर्ड एवं ओपन ऑफिस राइटर मध्य रे पार्थक्य कौन आमे राइटर को केमिति खोली पारिबा आमे राइटर रे डॉक्यूमेंट गुड़ी को विषय रे मध्य सिखिबा एवं कीबोर्ड रो व्यवहार विषय रे मध्य सिखिबा आमे कीबोर्ड द्वारा राइटर रे केमिति लेखा जाए ताहा सिखिबा डिलीट एवं बैकस्पेस मध्य रे पार्थक्य कौन आमे एरो की गुड़ी को विषय रे मध्य सिखिबा तापरे आमे कैप्स लॉक आउ शिफ्ट बटन केमिति आउ काहे की व्यवहार करंती ताहा जानिबा तुम्हें जानिछो कि राइटर कौन ओपन ऑफिस रे राइटर टेक्स्ट डॉक्यूमेंट गुड़ी करो पार्ट अटे एवं एहा द्वारा आमे ऑफिस रे स्कूल रे मेट्रो स्टेशन रे एवं आहुरी बहुत जगह रे व्यवहार करी थाउ एहा आमकु लेखिबा पई सहाय्य करी थाए जहां आमे चाहि थाउ एवं ताहाकु आमे परे देखि पारि थाउ राइटर रो मेन फीचर गुड़ी को हैला राइटर गोटिए टेक्स्ट डॉक्यूमेंट अटे जहां भितरे आमे किछि भी टाइप करी परिबा जहां आमे चाहि थाउ राइटर भितरे टाइप करिबा व्यतीत आमे किछि चित्र तयारी करी परिबा टेबल तयारी करी परिबा चार्ट मध्य तयारी करी परु आमे आमर डॉक्यूमेंट रो फाइल को पीडीएफ फाइल को परिवर्तन करी परिबा पीडीएफ कौन आमे परे सिखिबा आसो वर्तमान जानिबा ओपन ऑफिस राइटर एवं एमएस वर्ड मध्य रे पार्थक्य कौन आमे एमएस वर्ड एवं ओपन ऑफिस राइटर को एका भळे काम करिया पई व्यवहार करी थाउ जेमिति कि आमे एमएस वर्ड रे डॉक्यूमेंट तयारी करिबा टेक्स्ट टाइप करिबा ताहाकु फॉर्मेटिंग करिबा एवं टेक्स्ट को मर्जिंग करिबा इत्यादि पई व्यवहार करी थाउ सही भळे समान काम पई राइटर मध्य व्यवहार करा जाय थाए वर्तमान तुमे ओपन ऑफिस राइटर फाइल को केमिति ओपन करंती ताहा सिखिबो विंडोज 7 विंडोज 8 विंडोज 10 रे राइटर रो फाइल को ओपन करिया पई अलगा अलगा उपाय अछि तेबे तुमे एबे एहा भितरु कोनोसी गोटिए विंडोज वर्जन रो व्यवहार करूथिबो वर्तमान तुमे विंडोज 7 रे राइटर रो फाइल को ओपन करिबा सिखिबो तापरे तुमे विंडोज 8 एवं विंडोज 10 रे राइटर रो फाइल को केमिति ओपन करा जाय ताहा सिखिबा पई गोटिए वीडियो देखिबो।
ଏବଂ ୱିଣ୍ଡୋଜ୍ 10ରେ ରାଇଟରର ଫାଇଲକୁ କେମିତି ଓପନ୍ କରାଯାଏ ତାହା ଶିଖିବା ପାଇଁ ଗୋଟିଏ ଭିଡ଼ିଓ ଦେଖିବ। ରାଇଟରର ଫାଇଲକୁ ତୁମେ ଅଲଗା ଅଲଗା ଉପାୟରେ ଓପନ୍ କରିପାରିବ। ପ୍ରଥମଟି ଷ୍ଟେପ୍ ୱାଇଜ୍ ଏବଂ ଅନ୍ୟଟି ସର୍ଟକଟ୍ କମାଣ୍ଡ ଦ୍ୱାରା। ପ୍ରଥମେ ତୁମେ ଷ୍ଟେପ୍ ୱାଇଜ୍ ମାଧ୍ୟମରେ ଓପନ୍ କରିବା ଶିଖିବ। ଆସ ଏହି ଭିଡ଼ିଓକୁ ଦେଖି ଫାଇଲକୁ କିପରି ଓପନ୍ କରାଯାଏ ତାହା ଶିଖିବା। ପ୍ରଥମେ ନିଜର କର୍ସର୍ କିମ୍ବା ପଏଣ୍ଟର୍କୁ ଷ୍ଟାର୍ଟ ବଟନ୍ ପାଖକୁ ନିଅ ଏବଂ ଗୋଟିଏ ଥର କ୍ଲିକ୍ କର। ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି ସେଠାରେ ଗୋଟିଏ ବକ୍ସ ଓପନ୍ ହେବ ଯେଉଁଥିରେ ଅଲ୍ ପ୍ରୋଗ୍ରାମ୍ ଲେଖାଯାଇଛି। ସେଠାରେ ଗୋଟିଏ ଥର କ୍ଲିକ୍ କର। ତାପରେ ନିଜର କର୍ସର୍ କିମ୍ବା ପଏଣ୍ଟର୍ ଦ୍ୱାରା ଯେଉଁଠାରେ ଓପନ୍ ଅଫିସ୍ ଲେଖାଯାଇଛି ତାହା ଉପରେ ଗୋଟିଏ ଥର କ୍ଲିକ୍ କର ଏବଂ ତାପରେ ଓପନ୍ ଅଫିସ୍ ରାଇଟର୍ ଉପରେ ଗୋଟିଏ ଥର କ୍ଲିକ୍ କର। ଏହାଦ୍ୱାରା ରାଇଟର୍ର ପେଜ୍ ଓପନ୍ ହୋଇଯିବ। କ'ଣ ତୁମେ ସବୁ ରାଇଟର୍ର ଫାଇଲ୍କୁ ଓପନ୍ କରିଦେଲ କି ନାହିଁ? ଯଦି ଓପନ୍ କରିନାହଁ ତେବେ ଆଉ ଥରେ ଭିଡ଼ିଓକୁ ଦେଖ। ଏବେ ଏହି ରାଇଟର୍ର ପେଜ୍କୁ ଦେଖ ଏବଂ ଏହାର କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକ ବିଷୟରେ ବୁଝିବା ପାଇଁ ଚେଷ୍ଟା କର। ଦେଖାଯାଇଥିବା ଚିତ୍ରକୁ ଦେଖ। ଏହି ଚିତ୍ରଟି ଓପନ୍ ଅଫିସ୍ ପେଜ୍ର ଚିତ୍ର ଅଟେ। ତୁମେ ଏହି ଚିତ୍ରରେ ଦେଖିପାରୁଥିବ ପେଜ୍ରେ କିଛି ଲାଇନ୍ ତିଆରି କରାଯାଇଛି ଏବଂ ତାହାର ନାମ ଦେଖାଯାଇଛି। ଆସ ଆମେ ସେହି ବିଷୟରେ ଜାଣିବା। ରାଇଟର୍ର ପେଜ୍ରେ ସବୁଠୁ ଉପରକୁ ଦେଖ ଯେଉଁଠାରେ ଏରର୍ ସିମ୍ବଲ୍ ଅଛି। ସେଠାରେ ଅନ୍ଟାଇଟେଲ୍ଡ 1 ଓପନ୍ ଅଫିସ୍ ରାଇଟର୍ ଲେଖାଯାଇଛି। ଏହାକୁ ଆମେ ଟାଇଟେଲ୍ ବାର୍ କହିଥାଉ। ଟାଇଟେଲ୍ ବାର୍ ଆମକୁ ଫାଇଲ୍ର ନାମ ଆଉ ବିଭାଗର ନାମ ଏବଂ ସଫ୍ଟୱେର୍ର ନାମକୁ ଜଣାଇଥାଏ। ଉଦାହରଣ ସ୍ୱରୂପ ଯଦି ତୁମେ ଦେଖିବ ଏଠାରେ ଅନ୍ଟାଇଟେଲ୍ଡ 1 ଲେଖାଯାଇଅଛି, ଏହାର ମାନେ ହେଉଛି ଏହି ଫାଇଲ୍ଟି ସେଭ୍ ହୋଇନାହିଁ। ତେବେ ସେଠାରେ ଫାଇଲ୍ର ନାମ ଲେଖା ହୋଇଥିବାର ଦେଖିପାରିଥାନ୍ତୁ। ଆଉ ମଧ୍ୟ ଏଠାରେ ଓପନ୍ ଅଫିସ୍ .org ଲେଖା ହୋଇଛି, ଯାହାକି ସଫ୍ଟୱେର୍ର ନାମ ଅଟେ। ସବୁଠୁ ଶେଷରେ ରାଇଟର୍ ଲେଖା ହୋଇଥିବାର ଦେଖିପାରିବ। ଏହା ଓପନ୍ ଅଫିସ୍ର ବିଭାଗର ନାମ ଅଟେ ଯାହା ଆମେ ବ୍ୟବହାର କରୁଛୁ। ପରବର୍ତ୍ତୀ ଚିତ୍ରରେ ମେନୁ ବାର୍ ବିଷୟରେ ଦେଖାଯାଇଅଛି। ତୁମେ ଜାଣିଛ ମେନୁ ବାର୍ କ'ଣ ଅଟେ? ମେନୁ ବାର୍ ହେଉଛି ଆମର ରାଇଟର୍ ଫାଇଲ୍ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭାଗ। ଯେମିତିକି ଟେକ୍ସଟକୁ ଫର୍ମାଟିଂ କରିବା, ଡକ୍ୟୁମେଣ୍ଟକୁ ମର୍ଜିଂ କରିବା ଏବଂ ଫାଇଲ୍ ଗୁଡ଼ିକୁ ସେଭ୍ କରିବା ଇତ୍ୟାଦି କରିପାରିଥାଉ। ମେନ୍ୟୁ ବାର୍ରେ ଯେଉଁ ଅପ୍ସନ୍ ଗୁଡ଼ିକ ରହିଥାଏ ତାହା ହେଲା ଫାଇଲ୍, ଏଡ଼ିଟ୍, ଭିୟୁ, ଇନସର୍ଟ, ଫର୍ମାଟ୍, ଟେବଲ୍, ଟୁଲ୍ସ, ୱିଣ୍ଡୋ ଏବଂ ହେଲ୍ପ। ତୁମେ ମେନୁ ବାର୍ର ତଳ ଭାଗରେ କିଛି ଛୋଟ ଛୋଟ ଚିତ୍ର ଦେଖିପାରୁଥିବ। ଏହି ସିମ୍ବଲ୍ ଗୁଡ଼ିକର ଅଲଗା ଅଲଗା ନାମ ରହିଛି, କିନ୍ତୁ ଆମେ ଏହିସବୁକୁ ଷ୍ଟାଣ୍ଡାର୍ଡ ଟୁଲ୍ ବାର୍ କହିଥାଉ। ତୁମେ ଜାଣିଛ କି ଷ୍ଟାଣ୍ଡାର୍ଡ ଟୁଲ୍ ବାର୍ କ'ଣ ଅଟେ?
ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍ ଗୋଟିଏ ସର୍ଟକଟ୍ ମେଥଡ଼୍ ଅଟେ ଯାହାଦ୍ୱାରା ଜଣେ ୟୁଜର୍ ତାହାର ଆବଶ୍ୟକ ଅନୁସାରେ ଏହାକୁ ପରିବର୍ତ୍ତନ କରିଥାଏ ଏବଂ ଏହି ଅପ୍ସନ୍କୁ ତୁମେ ସେହିଠାରେ ସିଧାସଳଖ ଭାବରେ ବ୍ୟବହାର କରିପାରିଥାଅ। ଦିଆଯାଇଥିବା ଚିତ୍ରକୁ ମନ ଦେଇ ଦେଖ। ଏଠାରେ ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍ର ତଳ ଭାଗରେ ବି ଆଇ ୟୁ କଲର୍ ଇତ୍ୟାଦି ତୁମେ ଦେଖିପାରିବ। ଏହାକୁ ଫର୍ମାଟିଂ ଟୁଲ୍ ବାର୍ କୁହନ୍ତି। ତୁମେ ସବୁ ଜାଣିଛ କି ଫର୍ମାଟିଂ କ'ଣ? କୌଣସି ସିଲେକ୍ଟେଡ଼୍ ପାରାଗ୍ରାଫ କିମ୍ବା ଲାଇନ୍ରେ କିଛି ବି ପରିବର୍ତ୍ତନ କରିବାକୁ, ଯେମିତିକି କୌଣସି ୱାର୍ଡ଼ କିମ୍ବା ଶବ୍ଦର ଲେଖାର ଷ୍ଟାଇଲ୍କୁ ଚେଞ୍ଜ କରିବା, ୱାର୍ଡ଼ର ସାଇଜ୍କୁ ଚେଞ୍ଜ କରିବା, ୱାର୍ଡ଼ର କଲର୍କୁ ଚେଞ୍ଜ କରିବା, କିମ୍ବା କୌଣସି ୱାର୍ଡ଼କୁ ହାଇଲାଇଟ୍ କରିବା ଇତ୍ୟାଦି। ଏହିପରି ଗୋଟିଏ ପାରାଗ୍ରାଫ କିମ୍ବା ଲାଇନ୍ରେ ପରିବର୍ତ୍ତନ କରିବାକୁ ଫର୍ମାଟିଂ କୁହାଯାଏ। ଫର୍ମାଟିଂ ବାର୍କୁ ବ୍ୟବହାର କରି ଆମେ ଲେଖିବାର ଷ୍ଟାଇଲ୍କୁ ଛୋଟ ବଡ଼ କରିପାରିବା ଏବଂ ବୋଲ୍ଡ କରିପାରିବା, ଇଟାଲିକ୍ କରିପାରିବା, ଲେଖିବାର ୱାର୍ଡ଼ର ତଳେ ଅଣ୍ଡରଲାଇନ୍ ଦେବା ଏବଂ ଲେଖାଗୁଡ଼ିକର କଲର୍ ଚେଞ୍ଜ କରିବା ଇତ୍ୟାଦି ସବୁ କରିପାରିବା। ବର୍ତ୍ତମାନ ଆମେ ରାଇଟର୍ର ଫାଇଲ୍ରେ କିବୋର୍ଡ଼ ଦ୍ୱାରା ଟାଇପ୍ କରିବା। ତୁମେ ସବୁ ତୁମ କିବୋର୍ଡ଼କୁ ଦେଖ। ଏଠାରେ ବହୁତ ଗୁଡ଼ିଏ କି କିମ୍ବା ବଟନ୍ ଅଛି, ଯେମିତିକି ଆଲଫାବେଟ୍ କି, ନମ୍ବର କି, ଏଣ୍ଟର୍ ବଟନ୍ ଇତ୍ୟାଦି। ଏବଂ ଆମେ ଏହିସବୁ କି ଗୁଡ଼ିକୁ ଅଲଗା ଅଲଗା କାମ ପାଇଁ ବ୍ୟବହାର କରିଥାଉ। ତୁମେ କହିପାରିବ ଆମେ ଆଲଫାବେଟ୍ କି ଗୁଡ଼ିକୁ କ'ଣ ପାଇଁ ବ୍ୟବହାର କରୁ? ଆଲଫାବେଟ୍ କି ଗୁଡ଼ିକୁ ବ୍ୟବହାର କରି ତୁମେ ରାଇଟର୍ର ଫାଇଲ୍ରେ କିଛି ବି ଟାଇପ୍ କରିପାରିବ, ଯେମିତିକି କାହାର ନାମ, ଜାଗାର ନାମ, ଶବ୍ଦର ବନାନ ଇତ୍ୟାଦି। ତୁମେ କହିପାରିବ ଆମେ ନମ୍ବର କିକୁ କାହିଁକି ବ୍ୟବହାର କରୁ? ନମ୍ବର କିକୁ ବ୍ୟବହାର କରି ତୁମେ ନମ୍ବର ଗୁଡ଼ିକ ଟାଇପ୍ କରିପାରିବ ଏବଂ ନମ୍ବର କି ଗୁଡ଼ିକୁ ଡିଜିଟ୍ କି ମଧ୍ୟ କୁହାଯାଏ। କ'ଣ ତୁମେ କହିପାରିବ କିବୋର୍ଡ଼ରେ କେଉଁଗୁଡ଼ିକ ସ୍ପେସିଆଲ କି ଅଟେ? ଯଦି ଆମେ ନମ୍ବର କି ଏବଂ ଆଲଫାବେଟ୍ କି ଗୁଡ଼ିକ ଛାଡ଼ିଦେବା, ତାହେଲେ ଅନ୍ୟ ସବୁ କି ଗୁଡ଼ିକ ସ୍ପେସିଆଲ କି କିମ୍ବା ଫଙ୍କସନ୍ କି ଅଟେ। ଫଙ୍କସନ୍ କି ଗୁଡ଼ିକ F1ରୁ F12 ପର୍ଯ୍ୟନ୍ତ ରହିଥାଏ। ତୁମେ କହିପାରିବ ଆମେ ସ୍ପେସ୍ ବାର୍ ବଟନ୍ର ବ୍ୟବହାର କାହିଁକି କରୁ? ସ୍ପେସ୍ ବାର୍ କିକୁ ଆମେ ଦୁଇଟି ଶବ୍ଦର ମଝିରେ ଜାଗା ଦେବା ପାଇଁ ବ୍ୟବହାର କରିଥାଉ ଏବଂ ଏହି ସ୍ପେସ୍ ବାର୍ କିବୋର୍ଡ଼ର ସବୁଠାରୁ ବଡ଼ କି ଅଟେ। ତୁମେ କହିପାରିବ ବ୍ୟାକ୍ ସ୍ପେସ୍ ବଟନ୍ର ବ୍ୟବହାର କ'ଣ ପାଇଁ କରନ୍ତି? ବ୍ୟାକ୍ ସ୍ପେସ୍ର ବଟନ୍କୁ ଆମେ କୌଣସି ୱାର୍ଡ଼କୁ ହଟେଇବା ପାଇଁ ବ୍ୟବହାର କରୁ, କିନ୍ତୁ ବ୍ୟାକ୍ ସ୍ପେସ୍ କି ଦ୍ୱାରା ତୁମେ କେବଳ କର୍ସର୍ର ବାମ ପାଖ ୱାର୍ଡ଼କୁ ହଟେଇ ପାରିବ। ତୁମେ କହିପାରିବ ଆମେ ଡିଲିଟ୍ ବଟନ୍ କ'ଣ ପାଇଁ ବ୍ୟବହାର କରୁ? ଡିଲିଟ୍ ବଟନ୍ର ବ୍ୟବହାର କରି ତୁମେ କୌଣସି ଫାଇଲ୍କୁ ଡିଲିଟ୍ କରିପାରିବ, କିନ୍ତୁ ଟାଇପିଂ କରିବା ସମୟରେ ତୁମେ କେବଳ
କର୍ସର୍ର ଡାହାଣ ପାଖର ୱାର୍ଡକୁ ହଟେଇବା ପାଇଁ ଡିଲିଟ୍ ବଟନ୍ର ବ୍ୟବହାର କରିପାରିବ। ତୁମେ କହିପାରିବ ଆମେ ଏଣ୍ଟର୍ ବଟନ୍ର ବ୍ୟବହାର କ'ଣ ପାଇଁ କରିଥାଉ। ଏଣ୍ଟର୍ ବଟନ୍କୁ ବ୍ୟବହାର କରି ଆମେ ପରବର୍ତ୍ତୀ ଲାଇନ୍କୁ ଯାଇପାରିଥାଉ କିମ୍ବା ଏଣ୍ଟର୍ ବଟନ୍ ଦ୍ୱାରା ତୁମେ ପାରାଗ୍ରାଫ ଗୁଡ଼ିକ ଭିତରେ ସ୍ପେସ୍ ଦେଇପାରିବ ଏବଂ ସେହି ନୂଆ ଲାଇନ୍ କିମ୍ବା ପାରାଗ୍ରାଫରେ ଲେଖିବା ଆରମ୍ଭ କରିପାରିବ। ତାପରେ ଏର କି ଗୁଡ଼ିକ କ'ଣ ପାଇଁ ବ୍ୟବହାର କରାଯାଏ କହିପାରିବ। ଏର କି ଗୁଡ଼ିକ ଆମକୁ ପେଜ୍ରେ କର୍ସର୍କୁ ଉପରକୁ ତଳକୁ ବାମକୁ କିମ୍ବା ଡାହାଣ ପାଖକୁ ନେବାକୁ ସାହାଯ୍ୟ କରିଥାଏ ଆମର ଆବଶ୍ୟକ ଅନୁସାରେ। ଏବଂ ତୁମେ ଦେଖିପାରିବ ଏର କି ଗୁଡ଼ିକ ଚାରି ପ୍ରକାର ଅଟେ। ସେଗୁଡ଼ିକ ହେଲା ଲେଫ୍ଟ ରାଇଟ୍ ଅପ୍ ଏବଂ ଡାଉନ୍ ଏର କି। ଆସ ଏବେ ରାଇଟର୍ର ଫାଇଲ୍ରେ ଟାଇପ୍ କରିବା ଆରମ୍ଭ କରିବା। ଟାଇପିଂ କରିବା ପୂର୍ବରୁ ତୁମେ ସବୁ ତୁମର କିବୋର୍ଡ଼କୁ ଦେଖିନିଅ କାହିଁକିନା କି ଗୁଡ଼ିକ କେଉଁଠାରେ ଅଛି ଦେଖିଲା ପରେ ତୁମମାନଙ୍କୁ ସମ୍ପୂର୍ଣ୍ଣ ମନେ ରହିବ ନାହିଁ। କିନ୍ତୁ ତୁମେ ସବୁ ଜାଣିଯିବ ଯେ କେଉଁ କି ଗୁଡ଼ିକ କେଉଁଠାରେ ଅଛି। ତାହାଦ୍ୱାରା ତୁମକୁ ଟାଇପିଂ କରିବା ପାଇଁ ସହଜ ହେବ। ଆଗରେ ଦିଆଯାଇଥିବା ଚିତ୍ରକୁ ଦେଖି ଆଲଫାବେଟ୍ ଗୁଡ଼ିକୁ ଟାଇପ୍ କର। ଯଦି ଟାଇପ୍ କରିବା ସମୟରେ କିଛି ଭୁଲ ଟାଇପ୍ ହୋଇଯାଏ ତେବେ ତୁମେ କର୍ସର୍ କେଉଁଠାରେ ଅଛି ଦେଖି ବ୍ୟାକ୍ ସ୍ପେସ୍ କିମ୍ବା ଡିଲିଟ୍ ବଟନ୍ର ବ୍ୟବହାର କରିପାରିବ। ଏବେ ଆସ ଏହି ଭିଡ଼ିଓକୁ ଦେଖି କିପରି ଟାଇପ୍ କରାଯାଏ ତାହା ଶିଖିବା। ନିଜର କିବୋର୍ଡ଼ରେ ଯେଉଁଠାରେ ଆଲଫାବେଟ୍ ଲେଖାଯାଇଛି ତାହା ଦେଖ ଏବଂ ଭିଡ଼ିଓରେ ଦେଖାଯାଇଥିବା ପରି ନିଜର ରାଇଟର୍ ପେଜ୍ରେ ଟାଇପ୍ କର। ପ୍ରଥମେ ଏ ଲେଖାଯାଇଥିବା ବଟନ୍କୁ ଦବାଅ ଯାହାଦ୍ୱାରା ଏ ଟାଇପ୍ ହେବ। ସେହିପରି ତାପରେ ବି ବଟନ୍କୁ ଦବାଅ, ତାପରେ ସି ବଟନ୍କୁ ଦବାଅ। ସେହିପରି ଭିଡ଼ିଓରେ ଦେଖାଯାଇଥିବା ଭଳି ଡି ବଟନ୍କୁ ଦବାଅ ଏବଂ ଭିଡ଼ିଓରେ ଦେଖାଯାଇଥିବା ଭଳି ନିଜର କିବୋର୍ଡ଼ରେ ଆଲଫାବେଟ୍ ଗୁଡ଼ିକ ଦେଖ ଏବଂ ଟାଇପ୍ କର। ସେହିପରି ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି ସେହିଭଳି ଟାଇପ୍ କର। ଏହିପରି ଭାବରେ ତୁମେ ନିଜର କିବୋର୍ଡ଼ ଦ୍ୱାରା ଟାଇପ୍ କରିପାରିବ ରାଇଟର୍ର ପେଜ୍ରେ। ଏବଂ ଏହା ଲେଖିସାରିବା ପରେ ତୁମେ ଏଣ୍ଟର୍ ବଟନ୍କୁ ଦବାଇ ପାରିବ ନୂଆ ଲାଇନ୍କୁ ଯିବା ପାଇଁ। ତାହାପରେ ନମ୍ବର କି ଗୁଡ଼ିକୁ ଟାଇପ୍ କର। ନୂଆ ଲାଇନ୍କୁ ଯିବା ପାଇଁ ଏଣ୍ଟର୍ ବଟନ୍କୁ ଦବାଅ, ତାପରେ ନିଜର କିବୋର୍ଡ଼ରେ ଯେଉଁଠାରେ ନମ୍ବର କି ଗୁଡ଼ିକ ଲେଖାଯାଇଛି ତାହାକୁ ଦେଖ ଏବଂ ଭିଡ଼ିଓରେ ଦେଖାଯାଇଥିବା ଭଳି ନମ୍ବର ବଟନ୍ ଗୁଡ଼ିକୁ ଗୋଟିଏ ଗୋଟିଏ ଦବାଅ। ପ୍ରଥମେ ଜିରୋ ଦବାଅ, ତାପରେ ଏକ ଦବାଅ, ତାପରେ ଦୁଇ ବଟନ୍କୁ ଦବାଅ। ଏହିଭଳି ଭାବରେ ଭିଡ଼ିଓରେ ଦେଖାଯାଇଥିବା ଭଳି ନମ୍ବର ବଟନ୍ ଗୁଡ଼ିକ ଦବାଅ। ନୂଆ ଲାଇନ୍କୁ ଯିବା ପାଇଁ ଏଣ୍ଟର୍ ବଟନ୍କୁ ଦବାଅ। ବର୍ତ୍ତମାନ ଏହି ଭିଡ଼ିଓକୁ ଦେଖ ଏବଂ ସ୍ପେସ୍ ବାର୍ ବଟନ୍କୁ
ବ୍ୟବହାର କରି ନିଜ ନିଜର ନାମ ଲେଖ। ଏବେ ଆସ ସ୍ପେସ୍ ବାର୍ କୀକୁ କିପରି ବ୍ୟବହାର କରାଯାଏ ତାହା ଏହି ଭିଡ଼ିଓକୁ ଦେଖି ଶିଖିବା। ପ୍ରଥମେ ନୂଆ ଲାଇନକୁ ଯିବା ପାଇଁ ଏଣ୍ଟର ବଟନକୁ ଗୋଟିଏ ଥର ପ୍ରେସ୍ କର। ଏହାପରେ ଭିଡ଼ିଓରେ ଦେଖାଯାଇଥିବା ଭଳି ମାଇଁ ଟାଇପ୍ କର। ତାପରେ ଗୋଟିଏ ଥର ସ୍ପେସ୍ ବଟନକୁ ଦବାଅ। ତାପରେ ନେମ୍ ଟାଇପ୍ କର। ତାପରେ ଆଉ ଥରେ ସ୍ପେସ୍ ବଟନକୁ ଦବାଅ ଏବଂ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି ଏହିଭଳି ଟାଇପ୍ କର ଏବଂ ମଝିରେ ସ୍ପେସ୍ ଦେବା ପାଇଁ ସ୍ପେସ୍ ବାର୍ ବଟନକୁ ଦବାଅ। ଏହିଭଳି ଭାବରେ ତୁମେ ସ୍ପେସ୍ ବାର୍ ବଟନକୁ ବ୍ୟବହାର କରିପାରିବ। ବର୍ତ୍ତମାନ ଏରୋ କି ଗୁଡ଼ିକୁ ବ୍ୟବହାର କରି ତୁମେ ବ୍ୟାକ୍ ସ୍ପେସ୍ ଆଉ ଡିଲିଟ୍ ବଟନର ବ୍ୟବହାର କରିବା ଶିଖିବ। ପ୍ରଥମେ ତୁମେ ଦେଖିପାରିବ ତୁମର କର୍ସର ଲାଇନର ଶେଷରେ ଅଛି। ଏହାକୁ ଏରୋ କି ଦ୍ୱାରା ଲାଇନର ମଝିକୁ ଆଣ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏବେ ଯଦି ତୁମେ ବ୍ୟାକ୍ ସ୍ପେସ୍ର ବଟନକୁ ଦବାଉଛ ଭିଡ଼ିଓରେ ଦେଖାଯାଇଥିବା ଭଳି କର୍ସର ବାମ ପାଖ ଶବ୍ଦଗୁଡ଼ିକ ଲିଭିଯିବ ଏବଂ ଯଦି ଡିଲିଟ୍ ବଟନ ଦବାଉଛ କର୍ସର ଡାହାଣ ପାଖ ଅକ୍ଷରଗୁଡ଼ିକ ଲିଭିଯିବ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏହିଭଳି ଭାବରେ ତୁମେ ବ୍ୟାକ୍ ସ୍ପେସ୍ ଏବଂ ଡିଲିଟ୍ ବଟନକୁ ବ୍ୟବହାର କରିପାରିବ। ଆସ ଏବେ କ୍ୟାପ୍ସ ଲକ୍ ବଟନର ବ୍ୟବହାର ଶିଖିବା। ଆଗରେ ଦେଖାଯାଇଥିବା ଚିତ୍ରରେ କ୍ୟାପ୍ସ ଲକ୍ ବଟନକୁ ଦେଖ ଏବଂ ତାହାକୁ ତୁମ କିବୋର୍ଡରେ ଦେଖ। ଏହି ବଟନକୁ ବ୍ୟବହାର କରି ଆମେ ଆମର ଆଲଫାବେଟ୍ ଗୁଡ଼ିକୁ କ୍ୟାପିଟାଲ ଲେଟର ମାନେ ବଡ଼ ଅକ୍ଷରରେ ଲେଖିପାରିବା। ଯଦି ତୁମେମାନେ ତୁମର ରାଇଟରର ଫାଇଲରେ କ୍ୟାପିଟାଲ ଲେଟର ମାନେ ବଡ଼ ଅକ୍ଷରରେ କିଛି ଲେଖିବାକୁ ଚାହୁଁଛ ତେବେ ତୁମକୁ କ୍ୟାପ୍ସ ଲକ୍ ବଟନକୁ ଗୋଟିଏ ଥର ଦବାଇବାକୁ ହେବ। ତାହାପରେ ତୁମେ ରାଇଟରର ଫାଇଲରେ ଟାଇପ୍ କରିପାରିବ। ତେବେ ଯଦି ପୁନର୍ବାର ଛୋଟ ଅକ୍ଷରରେ ଲେଖିବାକୁ ଚାହୁଁଛ ତେବେ ଆଉ ଥରେ କ୍ୟାପ୍ସ ଲକ୍ ବଟନକୁ ଦବାଇବାକୁ ହେବ। ବର୍ତ୍ତମାନ କ୍ୟାପ୍ସ ଲକ୍ ବ୍ୟବହାର କରି ଆମେ ଆମର ରାଇଟର ପେଜ୍ରେ କିପରି ଅକ୍ଷରଗୁଡ଼ିକୁ ବଡ଼ ଅକ୍ଷର ଟାଇପ୍ କରିବା ତାହା ଏହି ଭିଡ଼ିଓରେ ଶିଖିବା। ପ୍ରଥମେ ନିଜର କିବୋର୍ଡରେ କ୍ୟାପ୍ସ ଲକ୍ ଥିବା ବଟନଟିକୁ ଗୋଟିଏ ଥର ଦବାଅ। ତାପରେ ଭିଡ଼ିଓରେ ଦେଖାଯାଇଥିବା ଭଳି ଲେଖିବା ଷ୍ଟାର୍ଟ କର। ପ୍ରଥମେ ଏ ବଟନକୁ ଦବାଅ। ତୁମେ ଦେଖିପାରିବ ଲେଟରଗୁଡ଼ିକ ବଡ଼ ଅକ୍ଷରରେ ଟାଇପ୍ ହେଉଛି ସେହିଭଳି ଭିଡ଼ିଓରେ ଦେଖାଯାଇଥିବା ଭଳି ଅନ୍ୟ ଆଲଫାବେଟ୍ ଗୁଡ଼ିକୁ ଟାଇପ୍ କର। ତୁମେ ଦେଖିପାରିବ ସବୁଗୁଡ଼ିକ ବଡ଼ ଅକ୍ଷରରେ ଆସୁଛି ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି ସେହିଭଳି ସବୁ ଆଲଫାବେଟ୍ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଟାଇପ୍ କର ଏବଂ ମନେ ରଖିବ ଯଦି ତୁମକୁ ଆଉ ଥରେ ଛୋଟ ଅକ୍ଷରରେ ଲେଖିବା ପାଇଁ ଆବଶ୍ୟକ ତେବେ ତୁମକୁ କ୍ୟାପ୍ସ ଲକ୍ ବଟନକୁ ଆଉ ଥରେ ଦବାଇବା ପାଇଁ ହେବ। ବର୍ତ୍ତମାନ ଆମେ ସିଫ୍ଟ ବଟନର ବ୍ୟବହାର ବିଷୟରେ ଶିଖିବା ଏବଂ ସିଫ୍ଟ ବଟନକୁ କେଉଁ କେଉଁ କାମ ପାଇଁ ବ୍ୟବହାର କରାଯାଏ ତାହା ଜାଣିବା। ତୁମେ ସିଫ୍ଟ ବଟନର ବ୍ୟବହାର ଆଲଫାବେଟ୍ କି ଏବଂ ନମ୍ବର କି ସହିତ କରିପାରିବ। ଯଦି ତୁମେ ତୁମ ବାମ ହାତର ଗୋଟିଏ ଆଙ୍ଗୁଳିରେ ସିଫ୍ଟ ବଟନକୁ ଦବାଇ ରଖି ଗୋଟିଏ ଗୋଟିଏ ଅକ୍ଷର ଟାଇପ୍ କରିବ ତେବେ ତୁମର ଅକ୍ଷର ସବୁ କ୍ୟାପିଟାଲ ଲେଟର ମାନେ ବଡ଼ ଅକ୍ଷରରେ ଟାଇପ୍ ହେବ। ଏବେ ଆସ ଏହି ଭିଡ଼ିଓ ଦେଖି ସିଫ୍ଟ ଦ୍ୱାରା
किपरि बड़ अक्षर रे अक्षर गुड़िक टाइप करा जाए ताहा सिखिबा। प्रथमे गोटे हाथर गोटे आंगुली रे शिफ्ट बटन को दबाई रख एवं वीडियो रे देखा जाइथिया भली अल्फाबेट गुड़िक टाइप कर। प्रथमे ए टाइप कर, तुम्हें देखि पारिबो अल्फाबेट गुड़िक बड़ अक्षर रे टाइप होउछि। से भली बी टाइप कर, तापर सी डी ई एही भली अल्फाबेट गुड़िक गोटिए परे गोटिए टाइप कर जे भली वीडियो रे देखा जाइछि। एही भली भावरे तुम्हें शिफ्ट बटन व्यवहार करी अल्फाबेट गुड़िक बड़ अक्षर रे लेखि पारिबो। जदि तुम्हें शिफ्ट बटन सहित नंबर बटन रो व्यवहार करिबो तेबे नंबर बटन उपरे जेउ सबु सिंबल अच्छी सही गुड़िक तुम राइटर पेज रे टाइप होइजिबो। एवं सही परी आहुरी मध्य बहुत बटन अच्छी जहाँ उपरे सिंबल अच्छी ताहाकु तुम्हें खोजी राइटर पेज रे टाइप करी परिबो। एबे ताहाकु निजर कीबोर्ड रे खोज एवं ताहाकु टाइप कर। एबे आसो एही वीडियो देखी शिफ्ट बटन द्वारा किपरि सिंबल गुड़िक लेखा जाए ताहा सिखिबा। प्रथमे गोटे हातरे शिफ्ट बटन को दबाई रख एवं अन्य हातरे नंबर की गुड़िक गोटे परे गोटे दबाओ। प्रथमे एक नंबर बटन टी को दबाओ। जेउं भली वीडियो रे देखा जाइछि तुम्हें देखि पाइबो एहा द्वारा सिंबल टाइप होउछि। सेहि भली गोटे परे गोटे नंबर को दबाओ जहाँ द्वारा तुम्हें देखि पारिबो वीडियो रे देखा जाइथिबा भली सिंबल गुड़िक टाइप होउछि। एही भली भाबरे तुम्हें शिफ्ट बटन द्वारा सिंबल गुड़िक टाइप करि पारिबो। एबे तुम्हें तुमर फाइल को बंद कर, कारण आजिरो क्लास एहिठारे शेष होला। एबे राइटर फाइल को मध्य सेमिति बंद करिबो जेमिति पूर्वरु एमएस पेंट रो फाइल को बंद करूथिलो। एबे एही वीडियो देखी आमे आमर राइटर फाइल को किपरि क्लोज करा जाए ताहा सिखिबा। एथि पई प्रथमे निजर पॉइंटर किंबा कर्सर को पेज रे थिबा क्रॉस भली बटन पाखो को नेकि जाओ जेउं भली वीडियो रे देखा जाइछि। एहा को क्लोज बटन कुआ जाए। एहा को गोटे थरो क्लिक कर, तुम आगरे गोटे बॉक्स आसीबो जेउं भली वीडियो रे देखा जाइछि। सेथिरे तीनोटी ऑप्शन लेखा जाइछि, सेव, डिस्कार्ड एवं कैंसिल। जेहेतु आमे आमर फाइल को सेव करिबा नाही तेणु तुमको डिस्कार्ड उपरे क्लिक करिया पई हेबो। एहा द्वारा तुमर फाइल क्लोज होई जिवो। वर्तमान तुम्हें तुमर कंप्यूटर को सठिक भावरे सटडाउन किंबा बंद कर। जदि कंप्यूटर को सटडाउन किंबा बंद करिया पई किछि असुविधा हेउची तेबे एही वीडियो देखि सिखो। एबे आमर सिस्टम को किपरि सटडाउन किंबा बंद करा जाए एही वीडियो देखि सिखिबा। प्रथमे निजर कर्सर किंबा पॉइंटर को स्टार्ट बटन को आनी गोटे थरो क्लिक कर जेउं भली वीडियो रे देखा जाइछि। तापरे सटडाउन लेखा जाइथिबा जागा रे गोटे थरो क्लिक कर। एहा द्वारा तुमर कंप्यूटर सटडाउन होइ जिवो। आजिरो क्लास रे तुम्हें सिखिलो जे राइटर कौन, राइटर फीचर सब कौन अटे, ओपन ऑफिस राइटर एवं एमएस ऑफिस वर्ड मध्यरे पार्थक्य कौन
राइटर को ओपन केमिति करा जाए ताहा मध्यम सिखिल एवं राइटर रो डॉक्यूमेंट विषय रे मध्यम सिखिल कीबोर्ड विषय रे सिखिल आमे कीबोर्ड द्वारा राइटर रे केमिति लेखा जाए ताहा मध्यम देखिलु डिलीट एवं बैक स्पेस मध्य रे पार्थक्य कौन आमे एरो की गुड़ी को विषय रे मध्यम सिखिले कैप्स लॉक एवं शिफ्ट बटन रो व्यवहार केमिति एवं केउ काम पई करा जाए से विषय रे मध्यम सिखिलु।